ପିଲାମାନେ ତୁମେ ସବୁ କିପରି ଅଛ? ନିଶ୍ଚୟ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବ। ଆଚ୍ଛା ପିଲାମାନେ କହିଲ ଦେଖି, ତୁମେ ସବୁ ଫୁଲମାଳ ଦେଖିଛ? ନିଶ୍ଚୟ ଦେଖିଥିବ। ସେଇ ଫୁଲମାଳାଟି କ'ଣ ଗୋଟିଏ ଫୁଲରେ ତିଆରି ହୋଇଛି କି? ନା, ସେ ଫୁଲମାଳାଟି ଟିକି ଟିକି କେତେ ଗୁଡ଼ିଏ ଫୁଲକୁ ନେଇ ବଡ଼ ମାଳାଟିଏ ତିଆରି ହୋଇଛି। ସେହିପରି ତୁମେମାନେ ବଡ଼ ବଡ଼ କୋଠା ଘର ସବୁ ଦେଖିଥିବ। ତାହା କିପରି ତିଆରି ହୋଇଛି ଜାଣିଛ? ହଁ, ନିଶ୍ଚୟ ଜାଣିଛ। ତାହା ଛୋଟ ଛୋଟ ଇଟାକୁ ନେଇ ତିଆରି ହୋଇଛି। ସେହିପରି ଟିକି ଟିକି ବର୍ଷା ଟୋପା ପଡ଼ି ବଡ଼ ବଡ଼ ନଦୀ, ସମୁଦ୍ର ମଧ୍ୟ ସୃଷ୍ଟି ହୋଇଛି। ସେହିପରି ଟିକି ଟିକି ଜିନିଷରୁ କେତେ ବଡ଼ ବଡ଼ କାମ ହୋଇପାରେ, ଆମେ ତୁମ ସାହିତ୍ୟ ବହିରେ ଥିବା ଟିକି ଟିକି କବିତାଟାକୁ ପଢ଼ିଲେ ଜାଣିପାରିବା। ତୁମର ଏହି ପଦ୍ୟଟିର କବି ହେଉଛନ୍ତି ଶ୍ରୀ ଗୋଦାବରୀଶ ମିଶ୍ର। ତାଙ୍କର ଜନ୍ମ 1886 ମସିହା ଅକ୍ଟୋବର ମାସ 26 ତାରିଖରେ। ସେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତର୍ଗତ ଶ୍ରୀନିବାସପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଗାଳ୍ପିକ, ନାଟ୍ୟକାର ଓ ଅନୁବାଦକ ଥିଲେ। ସେ ଜଣେ ଜାତୀୟବାଦୀ କବି ମଧ୍ୟ ଥିଲେ। ତାଙ୍କ ରଚିତ କାଳିଜାଈ ବେଶ୍ ପିଲାମାନଙ୍କ ମଧ୍ୟରେ ଆଦୃତ ହୋଇଛି। ତାଙ୍କର ପିତାଙ୍କ ନାମ ଶ୍ରୀଲିଙ୍ଗରାଜ ମିଶ୍ର। କବିଙ୍କର 26 ଜୁଲାଇ 1956 ମସିହାରେ ମୃତ୍ୟୁ ଘଟିଥିଲା। ତାହେଲେ ପିଲାମାନେ ତୁମେ କବିଙ୍କ ବିଷୟରେ ତ ସମ୍ୟକ ଧାରଣା ପାଇଲ। ଏଥର ଆମେମାନେ କବିତାଟିକୁ ଆବୃତ୍ତି କରିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ବନରେ ପରା ତିଆରି ବନ, ତେଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମୋତେ ପିଲାଏ ଜନ୍ମ କରିବା ସାର। ଏଥର ତ କବିତାଟିକୁ ଆବୃତ୍ତି କରିଲେ। ଏହା ପର କ୍ଲାସରେ ତୁମେମାନେ କବିତାଟିର କଷ୍ଟ ଶବ୍ଦର ଅର୍ଥ ଜାଣିବା ସହିତ କବିତାଟିର ଅର୍ଥ ବୁଝି ମନେ ରଖିବ। ରହୁଛି ପିଲାମାନେ, ତୁମେମାନେ ନିଜ ନିଜର ଯତ୍ନ ନେବ ଓ କରୋନା ମହାମାରୀ ଠାରୁ ଦୂରରେ ରଖିବା ପାଇଁ ବାହାରକୁ ଗଲେ ମାସ୍କ ବ୍ୟବହାର କରିବ, ସାମାଜିକ ଦୂରତ୍ୱ ରଖିବ ଓ ହାତକୁ ବାରମ୍ବାର ସାବୁନରେ 20 ସେକେଣ୍ଡ ଯାଏ ଭଲକି ଧୋଇବ। ଏବେ ତାହେଲେ ତୁମମାନଙ୍କର ବିଦାୟ ନେଉଛି। ନମସ୍କାର।